ସିପିଆଇ ଏବଂ ବିକେଏମ୍ୟୁର ଓଡ଼ିଶା ରାଜ୍ୟ ପରିଷଦ ଜନା ସୁବାସ ରାଉଙ୍କ ନେତୃତ୍ୱରେ ଏକ ଜନ ଆନ୍ଦୋଳନ ରାଜଦାଣ୍ଡଠାରୁ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଗଜପତି ଜିଲ୍ଲାରେ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏକ ଗଣବିକ୍ଷୋଭ କରାଯାଇଥିଲା। ଭତ୍ତା ପ୍ରଦାନ କ୍ଷେତ୍ରରେ ଆନ୍ଧ୍ରପ୍ରଦେଶ ଓ ଅନ୍ୟାନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଦିଆଯାଉଥିବା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଅକର୍ମଣ୍ୟ ଭତ୍ତା 500 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରିବା ସହିତ ମହିଳାମାନଙ୍କୁ 18,000 ଟଙ୍କା ପ୍ରତ୍ୟେକ ବର୍ଷ ଦିଆଯିବା, ଶିକ୍ଷିତ ଯୁବକ ଓ ଯୁବତୀଙ୍କୁ ଚାକିରି ଏବଂ ବେକାରୀମାନଙ୍କୁ ବେକାରୀ ଭତ୍ତା ଦିଆଯିବା, ଗଜପତି ଜିଲ୍ଲାରେ ପାହାଡ଼ ଉପର ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ପାହାଡ଼ ତଳ ଅଞ୍ଚଳରେ ଥିବା ସରକାରୀ ପଦର ବସ୍ତିଯୋଗ୍ୟ ଖାଲିସ୍ଥଳମାନଙ୍କରେ ସେମାନଙ୍କୁ ଘରଡିହ ପ୍ରଦାନ କରିବା ସହ ବିଭିନ୍ନ ଯୋଜନା ଏବଂ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଭତ୍ତା ପ୍ରଦାନ କ୍ଷେତ୍ରରେ ଆନ୍ଧ୍ରପ୍ରଦେଶ ଓ ଅନ୍ୟାନ୍ୟ ରାଜ୍ୟ ଭଳି ଓଡ଼ିଶାରେ ଦିଆଯାଉଥିବା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଅକର୍ମଣ୍ୟ ଭତ୍ତା 500 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରିବା ଓ ମହିଳାମାନଙ୍କୁ 18,000 ଟଙ୍କା ପ୍ରତ୍ୟେକ ବର୍ଷ ପ୍ରଦାନ କରିବାକୁ ଜୋର ଧରିଥିଲେ। ଶିକ୍ଷିତ ଯୁବକ ଓ ଯୁବତୀଙ୍କୁ ଚାକିରି ଓ ବେକାରୀମାନଙ୍କୁ ଭତ୍ତା ପ୍ରଦାନ କରିବାକୁ ଡାକରା ଦେଇଥିଲେ। ବିଗତ ଦିନଗୁଡ଼ିକରେ ଘଟିଥିବା ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ତଥା ତିତିଲି ଯୋଗୁଁ ପାହାଡ଼ିଆ ଅଞ୍ଚଳ ଓ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକେ ବସ ଗମନାଗମନରେ ଅସୁବିଧା ଓ କେତେକ ଗୃହଶୂନ୍ୟଙ୍କୁ ଘରଡିହ ପ୍ରଦାନ କରିବାକୁ ନିବେଦନ କରିଥିଲେ। ପାରଳାଖେମୁଣ୍ଡି ଆଦର୍ଶ ଥାନା ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କ ଉପସ୍ଥିତିରେ ଏଡିଏମ୍ ସଂଗ୍ରାମ କେଶରୀ ପଣ୍ଡାଙ୍କୁ ଦାବିପତ୍ର ପ୍ରଦାନ କରାଗଲା। ଦେଖନ୍ତୁ, ମୋ ଭାଗ୍ୟ ଯେ ଆପଣ, ମୋ ଭାଗ୍ୟ, ମୁଁ ଆପଣଙ୍କ ଜଷ୍ଟ 15 ଦିନ ଭିତରେ ସମାଧାନ ନହେଲେ ଆନ୍ଦୋଳନ ନିଆଁ ଜଳିବ। ନିଆଁ ଜଳିବ। ଦିନ ରାତି ଅନଶନ ହବ ଏଠି। ସବୁ ଡିମାଣ୍ଡ ଅଛି। Thank you. ଟଙ୍କା ଦେବା ଲଜ୍ଜାକର ବିଷୟ। ଆମେ ଚାପରା ବାଟେ ବୁଲିବା, ସେ ଲୋକ କହୁଛନ୍ତି, ତମର କେତେ ପେନସନ୍ ମିଳିବ? 500 ଲୋକ, ଆମକୁ 2500 ମିଳୁଛି ବେଲେ ଲଜ୍ଜାର କଥା। ସେଦିନ କୁଲି ସେଥିପାଇଁ ଆମେ ସେ ବିଷୟରେ ଗୋଟେ ବଡ଼ ଧରଣର ଲଢ଼େଇ କରିବା ପାଇଁ ଆମେ ଅଗ୍ରସର ହେଉଛୁ, ଏକ। ଦ୍ୱିତୀୟରେ, ଆବାସ ଯୋଜନାରେ ଏତେ ପର୍ଯ୍ୟନ୍ତ ଲୋକଙ୍କୁ ଘର ଦିଆଯାଇପାରି ନାହିଁ। ସେମାନଙ୍କ ପାଇଁ ମଧ୍ୟ ଲଢ଼େଇ ଜାରି ରହିଛି। ତିତିଲିର ଯେଉଁ ଗୁମା ବ୍ଲକରେ ଜଣେ ଥିଲା ମଧ୍ୟ ତିତିଲିରେ କୌଣସି ସୁବିଧା ମିଳିଲାନି ଗୁମା ବ୍ଲକରେ ତିତିଲି ସମୟରେ। ସେମାନଙ୍କ ପାଇଁ ଅଜୟଗଡ଼, ଅନ୍ୟାନ୍ୟ ଲୋକ ସମସ୍ତେ ଆସିଛନ୍ତି। ସେମାନଙ୍କୁ ଘର ଦିଅ। ଏ ବେତଗୁଡ଼ା ଏରିଆରେ ବହୁତ ଲୋକ ଘର ବାରି ଜମି ଯାକ ଦଖଲ କରିଛନ୍ତି, ଧନୀ ଲୋକ ଯାକ। ସେମାନଙ୍କୁ ବାହାର କରିକିରି ଏଇ ଗରିବ ଲୋକଙ୍କୁ ଘର ବାରି ପଟ୍ଟା ଦେବାକୁ ପଡ଼ିବ। ସେମାନେ ଆବାସ ଯୋଜନାରେ, ଇନ୍ଦିରା ଆବାସ, ବିଜୁ ପକ୍କା ଘର, ଆଇଏୱାଇ, ଏଥିରେ ସେମାନଙ୍କୁ ତୁରନ୍ତ 15 ଦିନ ଭିତରେ ସର୍ଭେ କରି ଘର ପ୍ରଦାନ କରିବାକୁ ପଡ଼ିବ, ନହେଲେ ଆନ୍ଦୋଳନ ଜୋରଦାର ହେବ। ଆନ୍ଧ୍ରପ୍ରଦେଶରେ ଘରର ମୁଖ୍ୟ ମହିଳାଙ୍କୁ 18,000 ଟଙ୍କା ଦେଉଛନ୍ତି ସବୁ ବର୍ଷ, 18,000। ଦଉଛନ୍ତି। ଆମକୁ କିଛି ନାହିଁ। ନାଇଁ। ଦେଖିଲା ବେଳକୁ ଲୋକ ଆନ୍ଧ୍ର ପଳାଉଛନ୍ତି, ଆନ୍ଧ୍ର ଅଭିମୁଖ ହେଉଛନ୍ତି, ଆନ୍ଧ୍ର ପଳେଇବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ବାହାରିଗଲାଣି ସାର୍। କହୁଛନ୍ତି। ଆନ୍ଧ୍ର କେତେ ଲୋକ ଦେଖିଲା ବେଳକୁ ସରକାରଙ୍କର ଇଏ ଯେଉଁ ଅବ୍ୟବସ୍ଥା ବଳରେ କିଛି ନ କରିବା ଯୋଗୁଁ ଆନ୍ଧ୍ର ନିଶ୍ଚିତ ଭାବେ ଲୋକେ ଆନ୍ଧ୍ର ମୁହାଁଉଛନ୍ତି, ଏଇଟା ସତ। ସେଥିଲାଗି ତୁରନ୍ତ 18,000 ଟଙ୍କା ଦେବା ବର୍ଷକୁ ପ୍ରତ୍ୟେକ ଘରର ମହିଳାଙ୍କୁ ଏବଂ 3000 ଟଙ୍କା ବାର୍ଦ୍ଧକ୍ୟ, ବିଧବା ଭତ୍ତା, କରିମାମ ଭତ୍ତା ବୃଦ୍ଧି କରି ବଢ଼େଇବା, ଏ ହେଉଛି ଆମର ମୁଖ୍ୟ ଦାବି ଅଛି। ଅନ୍ୟାନ୍ୟ ଦାବି ମଧ୍ୟ ଅଛି। ଆମେ ଦାବିପତ୍ର କଲେକ୍ଟର, ମୁଖ୍ୟମନ୍ତ୍ରୀଙ୍କୁ, ସେକ୍ରେଟାରୀ 5ଟି, ଆର୍ ଡି ସି ବ୍ରହ୍ମପୁର, କଲେକ୍ଟର ଗଜପତି, ଏମାନଙ୍କୁ ଆଜି ପ୍ରଦାନ କରୁଛୁ। ଆମେ ଦେଇ ଦେଇକି ଆସିବୁ। ଆସିଲା ପରେ ଆଉ 15 ଦିନ ପରେ ଆଉ